ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ, ନିହାତି ଭଲରେ ଥିବ। କହିବାରେ କ'ଣ ଅଛି ଏଥିରେ? କାଲି ରାତିରେ ଆମେ ରୁଟି ଡାଲମା କରିଥିଲୁ ତ ସମସ୍ତଙ୍କୁ ଖାଇବା ପତ୍ର ବାଢ଼ିକି ଦେଲୁ। ତାପରେ ଆମେ ଦୁଇ ଯା ମିଶି ଏଠିକି ବସିକି ଚକଡ଼ା ଚକଡ଼ି କରିକି ଗୁଡ଼ାଏ ଖାଇଲୁ। ଖାଇସାରିଲା ପରେ ଡଙ୍ଗା ସବୁ ଆସିଥିଲା, କାରଣ କାଲି ସକାଳୁ କାର୍ତ୍ତିକ ପୂର୍ଣ୍ଣମୀ ଆଉ ଡଙ୍ଗା ଭସା ଅଛି। ସେଇଥିପାଇଁ ଏଠି ସବୁ ଲମ୍ବା ଲାଇନରେ ଡଙ୍ଗା ସଜାଡ଼ି ଚାଲିଲୁ ଆମେ। ଏଥିରେ କୁଆଡ଼େ ପାନ ଗୁଆ ଥୁଆଯାଏ। ତ ମୋ ଯା କ'ଣ କଲେ, ସବୁ ପାନକୁ ଚିରି ଚିରି କରିକି ରଖିଥିଲେ, କାରଣ ସକାଳୁ ଆଉ ସୁବିଧା ହେବନି। ରାତିରେ ସବୁ ସଜଡ଼ା ସଜଡ଼ି କରିସାରିକି ଆସିକି ଡଙ୍ଗା ରାତିରେ ଭସେଇଦେଲୁ। ସେଇଟା ତ ଭିଡ଼ିଓ କରିପାରିଲିନି। ଆସିକି ଏଠି ମୁରୁଜ ପକେଇଲୁ। ପକେଇ ସାରିଲା ଆମେ ଟିକେ ଏଇଠି ଦୁଇଟା ଯାକ ଖଚରା। ତାପରେ ମୁଁ ଚାଲିଲି ଟିକେ ଦହି ବାଇଗଣୀ କରିବା ପାଇଁ। ବାଇଗଣକୁ ପ୍ରଥମେ ଭାଜିକି ରଖିଦେଲି ଆଉ ଦହିକି ଏପଟେ ଗୋଳେଇକି ରଖିଦେଲି। ତାପରେ ବାଇଗଣକୁ ଭଜା ଭାଜି କରିସାରିଲା ପରେ ଗୋଟେ ବଢ଼ିଆ କି ଛୁଙ୍କ ଗୋଟେ କରିବା ପାଇଁ ପ୍ରସ୍ତୁତ କରିଦେଲି। ଛୁଙ୍କ ଦେଇ ଦେଇକି ରେଡ଼ି ହେଇଗଲା ଆମ ଦହି ବାଇଗଣ। ଏପଟେ ଗୋଟେ ଡାଲମା ବସେଇ ଦେଇଛି, ଆଉ କିଛି କାମ ହେଇନି। ଦହି ବାଇଗଣ କାମ ଚଳେଇଦେବା। ହଉ, ରହିଲି। ଜୟ ଜଗନ୍ନାଥ ସାଙ୍ଗମାନେ।